ଦୁଗ୍ଧ ଉପରେ ନିର୍ଭରଶୀଳ ଏକ ସମାଜ ହିସାବରେ ଗୋପାଳନ ଆମ ଭାବନା ସହ ଜଡ଼ିତ ଏବଂ ପିଢ଼ି ପରେ ପିଢ଼ି ଏକ ସଂସ୍କୃତିକୁ ପ୍ରତିନିଧିତ୍ୱ କରିଆସିଛି। ବଲାଙ୍ଗୀର ଗୋପାଳନ ସମ୍ମିଳନୀ 2022 ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଥିବା ଏମିତି ଏକ ସମ୍ମିଳନୀ, ଯାହାକି ଗୋପାଳନ ପ୍ରତି ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। ଦେଶର ଅଗ୍ରଣୀ ଦୁଗ୍ଧ ଉତ୍ପାଦନକାରୀ ଜିଲ୍ଲାଗୁଡ଼ିକ ମଧ୍ୟରେ ବଲାଙ୍ଗୀର ଅନ୍ୟତମ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ବିକେଏନ୍ ଆଞ୍ଚଳିକ ସମବାୟ କ୍ଷୀର ୟୁନିୟନ ଓମ୍ଫେଡ୍ର ସହଯୋଗରେ ଡିସେମ୍ବର ମାସ 21 ଏବଂ 22 ତାରିଖରେ କୋଶଳ କଳାମଣ୍ଡଳ ପଡ଼ିଆରେ ଏହି ନିଆରା ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ସରକାରଙ୍କର ବିଭିନ୍ନ ଦୂରଦୃଷ୍ଟି ସମ୍ପନ୍ନ ପ୍ରୟାସ ଏସବୁ ସମ୍ଭବ କରିପାରିଛି। ମିଶନ ଶକ୍ତି ଗ୍ରୁପଗୁଡ଼ିକ ଜରିଆରେ ଗୋପାଳନ, mobile veterinary service, veterinary tele service ଏବଂ ମିଲ୍କ ପାଉଡର ପ୍ଲାଣ୍ଟ ପ୍ରତିଷ୍ଠା ପ୍ରଭୃତି ପଦକ୍ଷେପ ଏହି ଲକ୍ଷ୍ୟ ହାସଲକୁ ସହଜ କରିଦେଇଛି। ସାରା ରାଜ୍ୟର ଦୁଗ୍ଧ ସଂଘ ଏବଂ ଗୋପାଳନ ସହ ଜଡ଼ିତ ଲୋକଙ୍କ 6500 ସମବାୟ ସୋସାଇଟି ଏବଂ 3 ଲକ୍ଷ ଦୁଗ୍ଧ ଚାଷୀ ମଧ୍ୟରେ ଆଲୋଚନା ପାଇଁ ଏହି ସମ୍ମିଳନୀ ପ୍ରସ୍ତୁତ ହୋଇଯାଇଛି। ଏକ ସ୍ଥାୟୀ ଜୀବିକା ସୁଯୋଗ ପ୍ରତିଷ୍ଠା କରିବା ଦିଗରେ ଏବଂ ରାଜ୍ୟରେ ଗୋପାଳନ କ୍ଷେତ୍ରରେ ନୂଆ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତିରେ ଏହି ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ସାଜିବ। ଏହି ଉତ୍ସାହଜନକ ତଥା ଆଲୋଚନା ଭିତ୍ତିକ ବୌଦ୍ଧିକ ସ୍ତରରେ ପ୍ରେରଣାଦାୟୀ କାର୍ଯ୍ୟକ୍ରମରେ ସମବାୟ ପରିଚାଳନା, ସରକାରୀ ଯୋଜନା ଓ ଅପଡେଟ୍, ଟେକ୍ନୋଲୋଜିର ବିକାଶ ଓ ଉଦ୍ଭାବନ ବିଷୟରେ ଜଣାଇବା ସହ ଏହି କ୍ଷେତ୍ରରେ ଉନ୍ନତ ଓ କୁଶଳୀ ବ୍ୟବସ୍ଥା ବିକାଶ କରାଯିବ। ଏହି ଅବସରରେ ପ୍ରାଣୀ ଚିକିତ୍ସା ବିଶେଷଜ୍ଞ, ସରକାରୀ ବିଭାଗର ପ୍ରତିନିଧି ଏବଂ ଏହି କ୍ଷେତ୍ରରେ ସଫଳ ପ୍ରଫେସନାଲମାନେ ନିଜ ନିଜ ମଧ୍ୟରେ ଜ୍ଞାନର ଆଦାନ ପ୍ରଦାନ କରିବେ। ସୁରକ୍ଷିତ ଭାବେ ଗୋପାଳନ କିଭଳି ଗ୍ରାମୀଣ ଅର୍ଥନୀତିରେ ସୁଧାର ଆଣିବା ସହ ଜୀବନ ଜୀବିକା ପାଇଁ ସୁଯୋଗ ଆଣିବ, ସେ ବିଷୟରେ ଆଲୋଚନା କରାଯିବ। ଏହି ସମ୍ମିଳନୀ କେବଳ ଆସନ୍ତାକାଲିର ଭବିଷ୍ୟତ ନୁହେଁ, ବରଂ ସାମୂହିକ ପରିବର୍ତ୍ତନ ଦିଗରେ ଭାଗ ନେବା ପାଇଁ ଅନେକଙ୍କୁ ପ୍ରଭାବିତ କରିବ। ବଲାଙ୍ଗୀର ଗୋପାଳନ ସମ୍ମିଳନୀ 2022।